ଭିଜିଲାନ୍ସ ଜାଲରେ ଛୋଟ ମାଛ, ବଡ଼ ମାଛ ଛୁ। ଅଣସ୍ତରୀ ବାବୁଙ୍କ ସୁରକ୍ଷାରେ ସରକାର, ମାମଲା ପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ମିଳୁନି ଅନୁମତି। ସଖୀ କଣ୍ଢେଇ ସାଜିଛି ଭିଜିଲାନ୍ସ, ଅଙ୍ଗନୱାଡ଼ି କର୍ମୀରୁ ଆରମ୍ଭ କରି କିରାଣୀ, ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କିରାଣୀ। ବିରଞ୍ଚି ସାହୁଙ୍କ ଘରୁ ବାହାରିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଏବେ କିଛି ତାଜା ଚଢ଼ାଉ ବେଳେ ବାବୁଙ୍କ ପାଖରୁ କୋଟିଏ ଟଙ୍କାର ସମ୍ପତ୍ତି ପାଇଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗର ଅତର୍କିତ ଚଢ଼ାଉ ପରେ ବାବୁଙ୍କ ମନରେ ଛନକା ପଶିଛି। ହେଲେ ଅଦାଲତରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ନେଇ ଏବେ ବି ସନ୍ଦେହ ବଢ଼ିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭିଜିଲାନ୍ସ ଦ୍ୱାରା ମାମଲା ହୋଇଥିବା ଅଣସ୍ତରୀ ସରକାରୀ ବଡ଼ବାବୁଙ୍କୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ସୁରକ୍ଷା ଦେଉଛି। ସାଧାରଣ ପ୍ରଶାସନ ବିଭାଗ ତରଫରୁ ଲୋକାୟୁକ୍ତଙ୍କୁ ଲେଖାଯାଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ, ଯେଉଁଥିରେ ଦର୍ଶାଯାଇଛି 2014 ରୁ 2021 ମଧ୍ୟରେ ଅଣସ୍ତରୀ ସରକାରୀ ବଡ଼ବାବୁଙ୍କ ବିରୋଧରେ ମାମଲାର କୌଣସି ଅଗ୍ରଗତି ହେଉନାହିଁ। ଅର୍ଥାତ୍ ପ୍ରସିଡିଂ ପାଇଁ ଭିଜିଲାନ୍ସ ଅନୁମତି ମାଗିଥିଲେ ମଧ୍ୟ ତାହା ଦେଇନାହିଁ ସାଧାରଣ ପ୍ରଶାସନ ବିଭାଗ। ବଡ଼ କଥା ହେଉଛି 2021 ମେ ମାସ ସୁଦ୍ଧା ମାମଲାଗୁଡ଼ିକର ପ୍ରସିଡିଂ ସାରିବାକୁ ଲୋକାୟୁକ୍ତଙ୍କୁ କୁହାଯାଉଥିଲେ ମଧ୍ୟ ତାହା ହୋଇପାରିନାହିଁ, ଯାହାକୁ ନେଇ ଚଳିତ ଫେବୃଆରୀ 2 ତାରିଖରେ ଲୋକାୟୁକ୍ତଙ୍କ ନିକଟରେ ପୁନଃ ମାମଲା ଦାୟର କରାଯାଇଛି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପାଖରେ ପଡ଼ି ରହିଥିବା 68 କେସ୍କୁ ତୁରନ୍ତ ଅନୁମତି ପ୍ରଦାନ କରିବା ପାଇଁ ଏଥିରେ ଆବେଦନ କରାଯାଇଥିଲା। ଏହି ଆବେଦନକୁ ମାନ୍ୟବର ଲୋକାୟୁକ୍ତ ଗ୍ରହଣ କରି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏହାର ଜବାବ ଦେବା ପାଇଁ ନୋଟିସ୍ କରିଥିଲେ। ଏହି ବାବଦରେ ନୋଟିସ୍ ପାଇବା ପରେ ରାଜ୍ୟ ଉପମୁଖ୍ୟ ଶାସନ ସଚିବ, ଭିଜିଲାନ୍ସ ମହାନିର୍ଦ୍ଦେଶକ ଏବଂ ବରିଷ୍ଠ IPS ଅଧିକାରୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମାର୍ଚ୍ଚ 31, 2021 ମଧ୍ୟରେ ସମସ୍ତ କେସ୍କୁ ଫଇସଲା କରି ଅନୁମତି ଦେବା ପାଇଁ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ମୁଖ୍ୟ ଶାସନ ସଚିବ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଏଯାବତ୍ ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ଅତ୍ୟନ୍ତ ନୈରାଶ୍ୟଜନକ ଅଟେ। ଗତ କିଛି ଦିନରେ ଭିଜିଲାନ୍ସ କରିଥିବା ଚଢ଼ାଉ ଉପରେ ନଜର ପକାନ୍ତୁ। 3,39,00,000 ଟଙ୍କାର ମାଲିକ କୋଟିପତି ଇଲେକ୍ଟ୍ରିକାଲ ଇଞ୍ଜିନିୟର, 5 କୋଟି ଟଙ୍କାର ସମ୍ପତ୍ତି ରଖିଥିବା ଅତିରିକ୍ତ ଜିଲ୍ଲାପାଳ ଓ 11 କୋଟି ଟଙ୍କାର ସମ୍ପତ୍ତି ଠୁଳ କରି BMW ଗାଡ଼ି ଚଢ଼ୁଥିବା ପୋଲିସ ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ବେଳେ ଧରାପଡ଼ି ଘରେ କୋଟିଏ ଟଙ୍କା ଲୁଚାଇ ରଖିଥିବା କୋଟିପତି ଡାକ୍ତରଙ୍କୁ ବି ବାନ୍ଧିଛି ଭିଜିଲାନ୍ସ। ତେବେ ଆଗକୁ ଚଢ଼ାଉ ଜୋରଦାର ହେବା ନେଇ ଭିଜିଲାନ୍ସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଇନ୍ ଟର୍ମସ୍ ଅଫ୍ ଇଣ୍ଡିଭିଜୁଆଲ୍ସ, ଇନ୍ ଟର୍ମସ୍ ଅଫ୍ ଇନ୍ଷ୍ଟିଟ୍ୟୁସନ୍ସ, ଆମେ ଆଇଡେଣ୍ଟିଫାଇ କରିକି ତାକୁ କେମିତି ଆମେ ଫୋକସ୍ଡ ମ୍ୟାନର୍ରେ ଟାର୍ଗେଟ୍ କରିବା, ସେ ଦିଗରେ ଆମର ଚେଷ୍ଟା ରହିଛି। ଆଗାମୀ ଦିନରେ ଆମର ଆଭିମୁଖ୍ୟ ମୁଖ୍ୟତ୍ୱେ ଏହା ରହିବ, ଆମର କମିଟମେଣ୍ଟ ଅଛି ଟୁ ଇଣ୍ଟେନ୍ସିଫାଇ ଅଭର ଭିଜିଲାନ୍ସ ଆକ୍ଟିଭିଟିଜ୍। ପ୍ରଶ୍ନ ଉଠୁଛି, ବେଆଇନ ଭାବେ କୋଟି କୋଟି ଟଙ୍କା ଠୁଳ କରୁଥିବା ବେଳେ କେମିତି ଜାଣିପାରୁନଥିଲା ନିଜ ବିଭାଗ, କାହିଁକି ଅଣସ୍ତରୀ ବଡ଼ ମାଛଙ୍କ ସୁରକ୍ଷାରେ ସାଧାରଣ ପ୍ରଶାସନ ବିଭାଗ? ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ପ୍ରସିଡିଂ ପାଇଁ ବିଭାଗ ଅନୁମତି ଦେଉନଥିବା ବେଳେ ଗିରଫ କରି ଜଳକା ସାଜୁଛି ଭିଜିଲାନ୍ସ? ଆକ୍ସନ ହେଉନଥିବାରୁ ବଡ଼ବାବୁଙ୍କ ବିରୋଧରେ ମାମଲା କେବଳ ଆଇନକୁ ଆଖିଠାର ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।